ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୋଲିସ ହାତରେ ଧରାପଡ଼ି ଜେଲ୍ ଗଲା ଉର୍ବି, ଆଉ ଏକାଠି ହେଲେ ଇତି ଏବଂ ଆରବ। ଆପଣମାନେ ତ ଜାଣିଥିବେ ସବୁବେଳେ ଇତି ଏବଂ ଆରବଙ୍କୁ ଅଲଗା କରିବା ପାଇଁ ଉର୍ବି କିଛି ନା କିଛି ଚକ୍ରାନ୍ତ ଚଳାଇଥାଏ, ଆଉ ସବୁବେଳେ ସେ ଏଥିରେ ମଧ୍ୟ ସକ୍ସେସ୍ ହୋଇଥାଏ। ହେଲେ ଏଥର ସେ ଧରାପଡ଼ି ନିଜ ଦୋଷ ସ୍ୱୀକାର କରିଛି, ଆଉ ପୋଲିସ ତାଙ୍କୁ ବାନ୍ଧି ନେଇଛି ଜେଲ୍ର ଚାରିକାନ୍ଥକୁ। ଏମିତି କିଛି ଖବର ବର୍ତ୍ତମାନ ସମୟରେ ଭାଇରାଲ୍ ହେବା ପରେ ଏବେ ତାଙ୍କ ଫ୍ୟାନ୍ସମାନେ ବହୁତ ଖୁସି ଅଛନ୍ତି, ଆଉ ଇତି ଆରବଙ୍କୁ ପୁଣିଥରେ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ସିନ୍ଦୁରର ଅଧିକାର ସିରିଏଲ୍ରେ ଉର୍ବି ସବୁବେଳେ ଇତି ଆରବଙ୍କୁ ଅଲଗା କରିବା ପାଇଁ ନିଜ ମାଆଙ୍କ ସହିତ ମିଶି କିଛି ନା କିଛି ଚକ୍ରାନ୍ତ ଚଳାଇଥାଏ। ହେଲେ ଏଥର ନିଜ ଚକ୍ରାନ୍ତରେ ଫସି ଯାଇଛି ଉର୍ବି, ଆଉ ନିଜ ଘରୁ ଆଜି ପୋଲିସ ତାଙ୍କୁ ବାନ୍ଧି ନେଇ ଜେଲ୍ ହାଜତକୁ ଯାଇଛି। ଏମିତି କିଛି ସିନ୍ ଆପଣମାନେ ଆଗକୁ ତରଙ୍ଗ ଟିଭିର ସିନ୍ଦୁରର ଅଧିକାର ସିରିଏଲ୍ ଦେଖିବା ପାଇଁ ଯାଉଥିବା ବେଳେ ଏହି ପ୍ରମୋଟିକୁ ଦେଖିବା ପରେ ଲୋକମାନେ ବହୁତ ଖୁସି ଅଛନ୍ତି, ଆଉ ସମସ୍ତେ ଚାହୁଁଛନ୍ତି ଇତି ଏବଂ ଆରବ ପୁଣିଥରେ ଖୁବ୍ ଶୀଘ୍ର ଏକାଠି ହୋଇଯାଆନ୍ତୁ ବୋଲି। ତେବେ ଆପଣମାନେ ଅଭିନେତ୍ରୀ ଉର୍ବି ଗିରଫ ହେବାକୁ ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍କୁ କେତେ ଭଲ ପାଆନ୍ତି ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।